गोकुलाई सिमेश्वर पर्थ साधिके शरण्य त्र्यंबके गौरी नारायणी नमस्ते वलितोष्टय नैपिजे ड्रामा नैडम डायरेक्टर घोरीजे डायरेक्टर रावण देहरी निया लगे थिबा प्रत्येक पड़ीस गोटाए गोटाए रावण महिषासुर को बद्ध करथिबा मधुर्क को जो मणीस बा बोली कहे मु कहिबे सेई मणीस गोटाए गोटाए बड़त करी हरे कृष्ण जप करी हंस को निज रक्षक भावुथिबा जनता से माने गोटाए गोटाए हंस एठी रिक्स कले रिक्स अछि सत कहिले मृत्यु मिथ कहिले साला नसीब खराब आउ साच कले एठी बर्बाद गोली मारी छुरी मारी एठी हे जाय जीव बदनाम इसलिए बाबू कहता है मुझे घर जा तू मई वाह बहुजी ଏଇ ରତ୍ନଗର ରାଜ୍ୟର ସେନାପତି ଆମେ ନାଁ ହେଉଛି ରଞ୍ଜିତ ବଳିଆସ ଏଇ ରଞ୍ଜିତ ବଳିଆସ ସେଗୁର ନାଁକୁ ଶୁଣିଲି ପାଞ୍ଚ ଖଣ୍ଡ ଚଲି ନାଟି କବା ଛୋଟ ଛୁଆ ଯଦି ତା ମା ପାଖରେ ଛୋଟ ହିଁ କହେ ତା ମା ତାକୁ କହେ ଶୋଇପ ନହେଲେ ରଞ୍ଜିତ ବଳିଆର ଆସିଯିବ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହବ କେବେ ଏଇ ରତ୍ନଗର ରାଜ୍ୟରେ ରାଜା ହେବି କେବେ ପାଲ ହେ ମା କାଲି ବହୁତ ଦେଇ ଭଲ ଜନ କିଛି ମାଗୁ ନାହିଁ ଲୋକ କେବଳ ମାଗୁଛି ଧରିଆ ଶିଳ୍ପ ବହୁତ ହିଁ ଏଇ ରତ୍ନଗର ରାଜ୍ୟର ରାଜ ସିଂହାସନ ଏଇ ରାଜ ସିଂହାସନ ଯଦି ମୋର ହେଇଯିବ ମୋ ତୋତେ ଶହେ ଆଠ ନର ବୋଲି ଦେବି ଲୋ ମା ଏଠିକି ହିତ ଆଗରେ ମୋର ପ୍ରାର୍ଥନା ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହବ ଆଉ ରାଜା ମିତ୍ର ସେନ କରିବ ଅଳ୍ପ କରିବ କାଠ ପାରିବ ଏଇ ରାଣା ରଞ୍ଜିତ ବୋଲି ଅନ୍ତିମ ସଂସ୍କାର କରିବି ତୋର ଗୋଡ଼ାଇ ଗୋଡ଼ାଇ ମାରିବି ଅନ୍ତିମ ସଂସ୍କାର କରିବି ତୋର ଗୋଡ଼ାଇ ଗୋଡ଼ାଇ ମାରିବି ଚିତ୍କାର କରିଲେ ହରି ତୋତେ ବୋଲେ ଗଲାକୁ ତୋହର ଚିପିବି ଅନ୍ତିମ ସଂସ୍କାର କରିବି ତୋର ଗୋଡ଼ାଇ ଗୋଡ଼ାଇ ମାରିବି ହଉଛି ବାଘ ତୁ ହଉଛୁ ଛେଳି ଧରିବି ଆଜି ମୁଁ ତୋତେ ଖେଳି ଖେଳି କରିବି ନିହତ ଆଜି ହେବ ମୃତ କରିବି ନିହତ ଆଜି ହେବ ମୃତ ଏ ପାଜିକୁ ତୋହର ପୋଛିବି ଅନ୍ତିମ ସଂସ୍କାର କରିବି ରେ ତୋର ଗୋଡ଼ାଇ ଗୋଡ଼ାଇ ହାରିବି ଛୋଟ ବେଳେ ମୋ ବୋଉ କହିଲା ମୋ ସାଲା ଚୁତିଆଟା ଏଇ ରାଜ୍ୟରେ ମୋତେ ରାଜ କରିବାକୁ ହେଲେ ସେଇ ଗୁମାସ୍ତାକୁ ଡାକିବାକୁ ପଡ଼ିବ ତା ପରି ଆରମ୍ଭ ହେଇଯିବ ମୋର ଅସଲିକୁଟ ଚକ୍ରାନ୍ତ
ଆମେ ତୋ ସହ ଡରିଥିଲେ ବି ଏଇ ସେନାପତି ପାଖକୁ ଚାଲିବା, କାହିଁକି ନା ତୋ ପାଖରେ ଗୋଟାଏ ଜରୁରୀ କାମ। ବହୁତ ଦୂରକୁ ଚାଲି ଆସିଲି, ମୁଁ ତ ରୋମାନ୍ସ କରିବା ଲୋକ, ଟିକେ ରୋମାନ୍ସ ହେଇଯାଉ। ଆରେ ଧୀରେ ଆସେ, ଧୀରେ ଆସେ ଚନ୍ଦା ମୁଡ଼ାରେ, ଧୀରେ ଆସେ ଚନ୍ଦା ମୁଡ଼ାରେ, ମୁଡ଼ାର ବୁଢ଼ି କଥା ଜଣାରେ। ଦୀର୍ଘ ବର୍ଷ ଧରିଥିବା ସ୍ୱପ୍ନ ଦେଖିଛି ତାକୁ କର ପାଣିରେ ଭସେଇ ଦେବି। ଆରେ ବାବା, ସେଇଟା ପାଣିରେ ଭାସିବନି। କାଲି ପରା ଆମ ଏ ରାଜ୍ୟରେ ମିଷ୍ଟାନ୍ନର ଆୟୋଜନ ଅଛି, ମିଷ୍ଟାନ୍ନର ଆୟୋଜନ ଅଛି, ଆଉ ତାପରେ ରାକ୍ଷୀ ପୂର୍ଣ୍ଣିମାର ଉତ୍ସବ ବି। ହଉ, ସେଇ ମିଷ୍ଟାନ୍ନରେ ଆମେ ଯଦି ଏକା ଲକୁଟ ବିଷଟାକୁ ମିଶେଇ ଦେବା ରାଜ ପରିବାର ପୁରାପୁରି ଖାଲା। ହେ ଗୋମାସ୍ତା, ଭାବି ଚପର ଯୁଗରେ ଯେମିତି ବାବୁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ, ଏଇ ରତ୍ନଗର ରାଜ୍ୟରେ ବି ତୁ ହବ ବାବୁ ଶକୁନି, ଆଉ ମୋ ସାଜିବି ଭଣଜା। ହେ ବାବୁ, ଭାବେ କାଲି ହଉଛି
राखी पूर्णिमा उत्सव भाई राखी पूर्णिमा उत्सव रे राजवास रे मिष्टान्न रे आयोजन आयोजन अछि हाउ सही मिष्टान्न रे अभी जदी एकालो कुटो बिषटा को मिसेई दबा राज परिवार पूरा पूरी खल्ला असंभव थाउ थाउ आपण माने कदापि राजा और राणी अनिष्ट चिंता करि परिबे नै बंधु आपण मानन को मने रखिबा कथा आमे समस्त होचु राजांकर भृत्य भोगी गोला राजांकर लुण खाइछे आमे राजांकर गुण गाइबाटा अमर धर्म एरे आपण कहउछंती मिस्टरन उपरे कालकूट विश्व मिसेई राजा और राणी को सबुदिन पाई अर परिचित बंधु हे बंधु राजा और राणी को विष दे मारा तो बहुत दूर कथा बंधु आपण देहरे टिप सुद्धा दे पारे ना बंधु टिप सुद्धा दे पारे खोली जुग मनीष को दरकार केवल ଏଇ ଟଙ୍କା ପାଇବା ପାଇଁ ଏଇ କଳି ଯୁଗର ମଣିଷ ମାନେ ମା ବିକୁଛି ଛୁଆକୁ ବାପ ହାଳୁଛି ପୁଅକୁ ଆଉ ଆପଣ କହୁଛନ୍ତି ଏ ଲୁଣ ଖାଇଛି ତ ଗୁଣ ଗାଇବି କଣ କରିଥାନ୍ତି ବନ୍ଧୁ ବଧୁ ହେ ବନ୍ଧୁ କେତେ ଦିନ ଆମେ ଏମିତି ଚାକର ହେଇ ରହି ଆମର ବି ମନ ଅଛି ଆମେ ବି ଦିନେ ରାଜା ହବୁ ଅବଶ୍ୟ ମୋ ବନ୍ଧୁ ମହାଶୟ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟ ଏ ଯୁଗରେ ଯାହା ପାଖରେ ଟଙ୍କା ନାହିଁ ତାର ମାନ ସମ୍ମାନ ମର୍ଯ୍ୟାଦା କିଛି ଏଇ ଟଙ୍କା ପାଇବା ଆଶାରେ ଆଜିର ଯୁଗରେ ମା ବିକୁଛି ଛୁଆକୁ ଆଉ ଭାଇ ସାଧୁଛି ଭାଇର ଏଇଥିପାଇଁ ତ ଏଇ ଦୁନିଆର ଜ୍ଞାନୀ ଗୁଣୀ ଜନ ମାନେ କହନ୍ତି ସତ୍ୟ ଯୁଗରେ ତପି ରେତୟା ଯୁଗରେ କପି ଦ୍ୱାପର ଯୁଗରେ ଗୋପୀ ଆଉ ଏଇ କଳି ଯୁଗରେ ଏଇ ଯୁଗରେ ଯାହା ପାଖରେ ଟଙ୍କା ନାହିଁ ତାର ମାନ ସମ୍ମାନ ମର୍ଯ୍ୟାଦା କିଛି ବି ନାହିଁ କାହିଁକି ନା ମୋର ମଧ୍ୟ ସେଇ ଧନ ପାଖେ ମନ ଅନ୍ଧା ପଡ଼ିଛି ମୁଁ ଯଦି ମୋ ବନ୍ଧୁଙ୍କ କଥାରେ ରାଜି ହେଇ ତାଙ୍କ ହାତ ସହିତ ମୋ ହାତଟା ମିଶେଇ ଦେବି ତାହେଲେ ହୁଏତ ପାହାଚରୁ ପାହାଚ ପାହାଚରୁ ପାହାଚ ଏମିତି ଅନେକ ପାହାଚ ଅତିକ୍ରମ କରିବି ନିଶ୍ଚୟ ରଖିବି ବନ୍ଧୁ ହେ ବନ୍ଧୁ ସମବାକ୍ୟ କଲି ମୁହିଁ ସମ୍ମତି ପ୍ରଦାନ ବନ୍ଧୁ ବନ୍ଧୁ ଆପଣଙ୍କ କଥାରେ ରାଜି ହେଇ ଆପଣଙ୍କ ହାତ ସହିତ ମୋର ଲାଭଟା କ'ଣ ଲାଭ ତ ନିଶ୍ଚୟ ଅଛି ବନ୍ଧୁ ହରି ରାଜାରଣିଆର ପରିକୁ ଚାଲିଗଲା ପରେ ଆପଣ ସାଜିବେ ଏଇ ରତ୍ନଗଡ଼ ରାଜ୍ୟରେ ଚାକର ରାଜାଧି ରାଜେଶ୍ୱର ମନ୍ତ୍ରୀ ଗୁଣବନ୍ତରୁ ରାଜାଧି ରାଜେଶ୍ୱର ଗୁଣବନ୍ତ ରାଜା ବନ୍ଧୁ ହଁ ବନ୍ଧୁ ଆସନ୍ତାକାଲି ହିଁ ସେଇ ବୃଦ୍ଧ ରାଜା ମିତ୍ର ସେନ ଆଉ ରାଣୀ ଶାନ୍ତିଲତାର ଅନ୍ତିମ ଦିବସ ରାଜମହଲରେ ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ ମହାଆଡମ୍ବରରେ ପାଳନ ହେଉଥିବା ସମୟ ଆମେ ସେଇ ମିଷ୍ଟାନ୍ନ ଉପରେ କାଳକୁଟ ବିଷ ମିଶି ରାଜା ଓ ରାଣୀଙ୍କୁ ସବୁଦିନ ପାଇଁ ଆର ପାରିକୁ ପଠେଇ ତାପରେ ଦେଖିବ ବନ୍ଧୁ ନା ରହିବ ପାଉସ ନା ବଜିବ ଭୋଇସି ଏଇଥିପାଇଁ ତ ବନ୍ଧୁ ବନ୍ଧୁ ଏଇ ଦୁନିଆର ସମସ୍ତେ କହନ୍ତି ଆରେ କ'ଣ କହନ୍ତି ଏଇ ଧନ ପାଖେ ମନ ବନ୍ଧା ପଡ଼ିଛି ସତମିତ ଯଜ୍ଞ ଚାଲିଛି ରାଜ ସିଂହାସନ କିଏ ଚାହୁଁଛି
ଘନ ପାଖି ମନ ବନ୍ଧା ପଡ଼ିଛି ଘନ ପାଖି ମନ ପଡ଼ିଛି ଘନ ପାଖି ମନ ବନ୍ଧା ପଡ଼ିଛି ଘନ ପାଖି ମନ ବନ୍ଧା ପଡ଼ିଛି ଗିରଜ ମାଇ ମନ ପଡ଼ିଛି হে বাবা আমি সম্পূর্ণ ভাবে পত্রিকা।